ଦଳିତ ଛାତ୍ର ଛୁଇଁ ଦେଲା ରନ୍ଧା ଖାଦ୍ୟ ଫୋପାଡ଼ି ଦେଲେ ଶିକ୍ଷୟିତ୍ରୀ ବିଦ୍ୟାଳୟରେ ଉତ୍ତେଜନା ପୌଜିଲ୍ଲା କଣ୍ଟାମାଳ ବ୍ଲକ ଯୋଗୀନ୍ଦ୍ରପୁର ପଞ୍ଚାୟତ ସଦର ଉଚ୍ଚ ବିଦ୍ୟାଳୟରେ ଏକ ଅଭାବନୀୟ ଘଟଣା ଦେଖିବାକୁ ମିଳିଛି ଜଣେ ଦଳିତ ଛାତ୍ର ଖାଦ୍ୟ ଛୁଇଁ ଦେବାରୁ ଜଣେ ଶିକ୍ଷୟିତ୍ରୀ ଉକ୍ତ ଖାଦ୍ୟକୁ ଫୋପାଡ଼ି ଦେବାରୁ ସ୍କୁଲରେ ଉତ୍ତେଜନା ଲାଗି ରହିଛି ସୂଚନା ଅନୁସାରେ ଉକ୍ତ ବିଦ୍ୟାଳୟରେ ସରସ୍ୱତୀ ପୂଜା ଅବସରରେ ଭୋଜି ଚାଲୁଥିବା ବେଳେ ଦଶମ ଶ୍ରେଣୀରେ ପଢ଼ୁଥିବା ଯୋଗିନ୍ଦ୍ରପୁର ଗ୍ରାମର ଅନନ୍ତରାମ ହରିପାଲଙ୍କ ପୁଅ ଡାଲି ଓ ଖଟା ବାଲ୍ଟିକୁ ଛୁଇଁ ଦେବାରୁ ଉକ୍ତ ଖାଦ୍ୟ ଜିନିଷ ବିଦ୍ୟାଳୟର ସଂସ୍କୃତ ଶିକ୍ଷୟିତ୍ରୀ ଫୋପାଡ଼ି ଦେଇଥିଲେ ଉକ୍ତ ଘଟଣାକୁ ନେଇ ବିଦ୍ୟାଳୟରେ ଉତ୍ତେଜନା ଦେଖାଦେଇଥିଲା ପରଦିନ ଉକ୍ତ ଛାତ୍ରର ବାପା ଅନନ୍ତରାମ ହରିପାଲ ବିଦ୍ୟାଳୟକୁ ଆସି ପ୍ରଧାନ ଶିକ୍ଷକଙ୍କଠାରେ ଅଭିଯୋଗ କରିଥିଲେ ପ୍ରଧାନ ଶିକ୍ଷକ ଏହାର ଆପୋଷ ସମାଧାନ କରିବାକୁ ଚେଷ୍ଟା କରୁଥିବା ବେଳେ ସମ୍ପୃକ୍ତ ଶିକ୍ଷୟିତ୍ରୀ ଛାତ୍ରର ବାପାଙ୍କୁ ଦୁର୍ବ୍ୟବହାର ପ୍ରଦର୍ଶନ କରିବାରୁ ସମ୍ଭବ ହୋଇନଥିଲା ସୂଚନାଯୋଗ୍ୟ ଯେ ପୂର୍ବରୁ ଉକ୍ତ ଛାତ୍ରକୁ ସଂସ୍କୃତ ଶିକ୍ଷୟିତ୍ରୀ ମାଡ଼ ମାରିଥିବା ଅଭିଯୋଗ ହୋଇଥିଲା ବିଦ୍ୟାଳୟ ଭଳି ଭେଦଭାବଶୂନ୍ୟ ଅଞ୍ଚଳରେ ଦଳିତ ଛାତ୍ରଙ୍କ ଉପରେ ଏଭଳି ଆଚରଣ ଘଟଣାକୁ ନେଇ ବୁଦ୍ଧିଜୀବୀ ମହଲରେ ତୀବ୍ର ପ୍ରତିକ୍ରିୟା ପ୍ରକାଶ ପାଇଥିଲା ଏହାକୁ ନେଇ ଅଭିଭାବକ ମହଲରେ ଅସନ୍ତୋଷ ପ୍ରକାଶ ପାଇଛି ଅନ୍ୟପଟେ ଉକ୍ତ ଘଟଣାକୁ ନେଇ ଜିଲ୍ଲା ଶିକ୍ଷାଧିକାରୀ କେନ୍ଦ୍ରା କୋଜୁଙ୍କୁ ପଚାରିବାରୁ ଆସନ୍ତାକାଲି ହିଁ ଘଟଣାର ନିରପେକ୍ଷ ତଦନ୍ତ କରି ଦୋଷୀ ବିରୁଦ୍ଧରେ ଦୃଢ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି କହିଛନ୍ତି ଘଟଣାର ତଦନ୍ତ କରି ଦୋଷୀ ଶିକ୍ଷୟିତ୍ରୀଙ୍କ ବିରୁଦ୍ଧରେ ଉପଯୁକ୍ତ କାର୍ଯ୍ୟାନୁଷ୍ଠାନ ନ ନେଲେ ଜିଲ୍ଲା ପାଶଗଣ୍ଡା ବିକାଶ ପରିଷଦ ରାଜରାସ୍ତାକୁ ଓହ୍ଲାଇବ ବୋଲି ସମ୍ପାଦକ ସୁଧାଂଶୁଡ଼ାଙ୍ଗ ଚେତାବନୀ ଦେଇଛନ୍ତି গত চৌদ তাৰিখ দিন সৰস্বতী পূজাৰে আমাৰ গণ্ড জাতিৰ পিলা অন্তৰাম হৰিপাল পুত্ৰ কু উচ্চ বিদ্যালয়ৰ প্ৰধান শিক্ষক প্ৰকাশ চন্দ্ৰ প্ৰধান বিজ্ঞান শিক্ষক মনোজ কুমাৰ চাহু এ ସହକାରୀ ଶିକ୍ଷୟିତ୍ରୀ ଅନୁସୟା ଦେବୀ ଜାତୀୟ ଆକ୍ଷେପ ଏବଂ ଛୁଆଁଛୁଆଁ ଭେଦଭାବ କରି ମାନସିକ ନିର୍ଯାତନା ଶାରୀରିକ ନିର୍ଯାତନା ଦେବା ସହିତ ଅଶ୍ଳୀଳ ଭାଷାରେ କଟୁ ଭାଷା ପ୍ରୟୋଗ କରି ଦଶମ ଶ୍ରେଣୀର ଛାତ୍ର ଏ ଯେଉଁ ନାବାଳକ ପିଲାକୁ शारीरिक जनसिक जे त मनसिक स्तर कुठाघात घटि समग्र ओडा प्रदेश गण्डा जाति निन्दित लज्जित ए अपमान गरिदभाव शून्य अञ्च भावशा सरकार विद्यालयको ସମଗ୍ର ରାଜ୍ୟରେ ଶିକ୍ଷାକୁ ବ୍ୟାପକ କରିବା ପାଇଁ ଯୋଜନା କରିଥିବା ସ୍ଥଳେ ଦଳିତ ନିଷ୍ପେଷିତ ଅନଗ୍ରସର ଜିଲ୍ଲା ଭାବେ ପରିଚିତ ବୌଦ୍ଧ ଜିଲ୍ଲାର ଛୋଟ ପିଲାମାନଙ୍କୁ ଅନୁସୂଚିତ ଜାତିର ପିଲାଙ୍କୁ ନିଷ୍ପେଷିତ କରି ଏ ଯେଉଁ ଲାଞ୍ଚିତ କରିଛନ୍ତି ଏଥିପାଇଁ ଓଡ଼ିଶା ସରକାର ତଥା ବୌଦ୍ଧ ଜିଲ୍ଲା ପ୍ରଶାସନ বৌদ্ধ জিলা জেলা শিক্ষাধিকারী এই যে জন শিক্ষক এবং তাযোগ করুেদ্রপুর উচ্চ বিদ্যালয় সহকারী শিক্ষক এবং শিক্ষয়িত্রী মান বি চাকি তহিষ্কার আমি বৌদ্ধ জেলা পাশগন্ আসবাদ বিকাশ পরিষদ তরফ দাবি